ଶିବାୟ ନମୋ ଶିବାୟ। ମୋ ସ୍ୱରଚିତ କବିତା ଅନ୍ତର୍ଗତେ ଉଠେ ଏକ ବିଚାର। ଜାତି ଜାତି ଧର୍ମ ଧର୍ମ ମଧ୍ୟରେ ଉନ୍ମାର୍ଗ ହୋଇଯାଇଛି ମନୁଷ୍ୟ। କାହିଁକି ଶିକ୍ଷା ପାଇଛି, କେଉଁ ଶାସ୍ତ୍ର ବା ପଢ଼ିଛି, ଚକ୍ରାନ୍ତରେ ପକାଇ ଦେଇଛି ମନୁଷ୍ୟ ସମାଜ କୁବିଚାର କୁକାର୍ଯ୍ୟର ଘନ ଅନ୍ଧକାରରେ ପ୍ରତିଯୋଗିତାଟି ତାର ଚଳେଇଛି। ସେ ଦେଶ ଶତ୍ରୁ କିଏ? କିଏ ଦେଖିଛି ଭଗବାନ ଓ ଆଲ୍ଲାହକୁ? ତାର ସନ୍ଧାନ ପାଇଛି କିଏ? କେହି ଜଣେ କହିପାରିବେ ଏହି ମତ ହୁଅନି ଈଶ୍ୱର ଭଗବାନ ଆଲ୍ଲାହଙ୍କୁ ଦେଖିଛି। ଅଲଗା ପ୍ରକାର ପୂଜା ପଦ୍ଧତି ପ୍ରତ୍ୟେକ ସମ୍ପ୍ରଦାୟର ପରମ ବ୍ରହ୍ମ ଦିବ୍ୟ ଶକ୍ତି ଅରୂପ ଅଦୃଶ୍ୟ ଅଗୋଚର କେହି ଦେଖିନାହିଁ ଏ ପର୍ଯ୍ୟନ୍ତ। ହେ ନିର୍ଲଜ ମାନବ, କାହିଁକି ଜାତି ଜାତି କହି କହି ଲଢ଼େଇ ଦେଉଛୁ ପବିତ୍ର ଭାରତବର୍ଷରେ? ହିନ୍ଦୁ ଓ ମୁସଲମାନ କହି ବୀଜ ରୋପଣ କରି ଦେଉଛୁ କଟୁତାର। ମନୁଷ୍ୟ ମନୁଷ୍ୟ ଭିତରେ ଶିକ୍ଷା ଦେଇ ଚାଲିଛୁ ଶତ୍ରୁତା ଉତ୍ପନ୍ନ କରିଛି ଗଠନ କରି ଆତଙ୍କବାଦୀର ସମସ୍ୟା। ନିରୀହ ଜନତାର ହତ୍ୟା କରି ନିଜକୁ କହୁଛି ଶକ୍ତିଶାଳୀ। ବିଶାଳ ଏ ସଂସାରରେ ପୂଜା ପଦ୍ଧତି ଭିନ୍ନ ଭିନ୍ନ। ଦିବ୍ୟ ଶକ୍ତିକୁ ଆରାଧନା କରି ଭିନ୍ନ ଭିନ୍ନ ରୂପରେ ପୂଜା କରୁଛି। ଭିନ୍ନ ଭିନ୍ନ ହୋଇ କର୍ମ ପଦ୍ଧତି ସମାଜ ତାକୁ କହୁଛି ଜାତି। କି ଶିକ୍ଷା ଦେଇଛି ଦୁଷ୍ଟ ଦେଶଦ୍ରୋହୀ ମାନବ? କର୍ମରେ ଜାତି ଖୋଜୁଛି। କେହି କହୁଛି କୃଷ୍ଣ ରାମ, କେହି ବା ଆଲ୍ଲାହକୁ ଖୋଜୁଛି। ସେଥିରେ ତାର ଯାଏ ଆସେ କ'ଣ ବା କେଉଁ ସ୍ୱାର୍ଥ? କଟୁତା କିମ୍ବା ଈଶ୍ୱରଙ୍କର ସୃଷ୍ଟିରେ ମାନବ ସମାଜ ଦୁଇଟି ଜାତିରେ ତ ବିଭକ୍ତ, ନାରୀ ଓ ପୁରୁଷ। ହେ ମନୁଷ୍ୟ, ବିଚାର କର ଅନ୍ତର୍ଗତେ କାହିଁ ପାଇଁ ମାନବ ଏପରି କାର୍ଯ୍ୟ କରାଉଛି ତାକୁ ଚିହ୍ନିବା ଦରକାର। ଜୀବ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ। ହୀନ ଭାବ ଧରି କାର୍ଯ୍ୟ କଲେ ଦାନବ କୁହନ୍ତି, କିନ୍ତୁ ଜାତିର ଠିକାଦାର ଓ ସତ୍ତାଲୋଭୀ ଜନତାଙ୍କର ଅଧୀନସ୍ଥରେ ଜନତା ଗଡ଼େଇ ଚାଲିଛି। ମାତୃଭୂମି ଭାରତବର୍ଷର ଦୁର୍ଭାଗ୍ୟ। ମାନବ ପ୍ରବୃତ୍ତି ପରି ଜନ, ଦାନବ ପ୍ରବୃତ୍ତି ପରି ଜନ ପୂରେଇ ଦେଉଛି ବ୍ୟଭିଚାର, ଅତ୍ୟାଚାର, ଭ୍ରଷ୍ଟାଚାର, ଜାତିବାଦ, ଆତଙ୍କବାଦ, ହିଂସା, ଅହଙ୍କାର ଚକ୍ରାନ୍ତ କରି ଚାଲିଛନ୍ତି ମାନବ ସମାଜର ବିନାଶ। କଳଙ୍କିତ କରୁଛନ୍ତି ମାନବ ଜାତି ଓ ରାଷ୍ଟ୍ର। ଲଜ୍ଜିତ କରୁଛି ନିଜର ପୂର୍ବତନ ଗୌରବକୁ। ମନୁଷ୍ୟ ମଧ୍ୟରେ ଏହି ମନୋଭାବ ମନୋବୃତ୍ତି ସଂଲଗ୍ନ ଥିବ ଯେତେ ଦିନ ମନୁଷ୍ୟ ଜାତିର ସର୍ବାଙ୍ଗୀନ ବିକାଶ ଅସମ୍ଭବ। ଉଚିତ ସମୟ ଆସିଛି। ଷଡ଼ଯନ୍ତ୍ରକାରୀଙ୍କର ସମୂଳ ବିନାଶ ଦରକାର। ତାଙ୍କରି ବିନାଶ ଅବଶ୍ୟ ଦରକାର। କାହିଁକି ନା ବ୍ରହ୍ମ ଏକ, ଅନ୍ୟ ନାହିଁ। ଈଶ୍ୱର ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ, ତାଙ୍କ ନାମ ଭିନ୍ନ ଭିନ୍ନ। ଏହି ମୂଳ ତତ୍ତ୍ୱକୁ ମାନବ ସମାଜରେ ବୁଝାଇବାକୁ ହେବ। ବାସ୍ତବିକ ତତ୍ତ୍ୱ କୂଟନୀତି ବିରୁଦ୍ଧରେ ସତ୍ୟ ଚିହ୍ନେଇବାକୁ ହେବ। କଟୁତାର ଉପଦେଶ ଯିଏ ଦେଉଛି, କଠୋର କାରାଦଣ୍ଡର ବ୍ୟବସ୍ଥା ସୁନିଶ୍ଚିତ ହେଉ। ବଞ୍ଚିବେ ତେବେ ସିନା ମାନବ ଆତ୍ମନିର୍ଭରଶୀଳ ହୋଇ।